ଏ ସମସ୍ୟା ତ ବାରମ୍ବାର ହେଉଛି, ଆମେ ସେଥିପାଇଁ ଆନ୍ଦୋଳନ କରିଥିଲୁ। ବର୍ତ୍ତମାନ ଖରାଦିନେ ପାନୀୟ ଜଳ ସମସ୍ୟା ଉତ୍କଟ ହେଲାଣି, ଆମ ଗାଁରେ ପ୍ରକଳ୍ପ ଆମକୁ ମିଳିଲେ ବୋଲି ଆନ୍ଦୋଳନ କରିଥିଲୁ। ସେଥିପାଇଁ ବୋଲି ବିଡ଼ିଓ ତହସିଲଦାର ଆଉ RWSSର ଆମର ଯେ ଇଏ ଏକ୍ଜିକ୍ୟୁଟିଭ୍ ଆସିଥିଲେ, ପ୍ରତିଶ୍ରୁତି ଦେଇକରି ଗଲେ, ତାଙ୍କର ପ୍ରତିଶ୍ରୁତିକୁ ତାଙ୍କର ପ୍ରତିନିଧି ଆସି ଲେଖିକରି ଆମକୁ ବର୍ତ୍ତମାନ ଦେଉଛନ୍ତି। ଆମେ ସେଥିପାଇଁ ଏପର୍ଯ୍ୟନ୍ତ ଧାରଣାରୁ ଓହରିନୁ, କାରଣ ଆମକୁ ଲିଖିତ ମିଳିଲେ ବୋଲିକରି, ଲିଖିତ ମିଳିଲା ପରେ ଆମେ ଆନ୍ଦୋଳନ ଓହରିବୁ ବୋଲିକରି କହିଥିଲୁ। ବର୍ତ୍ତମାନ ଜେଇ ସାର୍ ଆସିଛନ୍ତି, ତାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଆଗ ଲିଖିତ ଆକାରରେ ବର୍ତ୍ତମାନ ଆମକୁ ଦେଉଛନ୍ତି। ବର୍ତ୍ତମାନ ଆମେ ଆନ୍ଦୋଳନ ଭାଙ୍ଗିବୁ।